ये सातटा रखिबो ना हां सातटा जाओ सातटा फॉल्स मुंह मारा हां सातटा फॉल्स लगाओ ना फॉल्स मुंह मारा जीवो फॉल्स ना सातटा ना सातटा फॉल्स ना फॉल्स এটা খালি সাদা ব্লাউজ দেবো খালি এটা প্লেন ব্লাউজ ଏଠାରୁ ଅଛି ପଛପଟେ ତ ଯାହା ଅଛି ଦେଖିବା ଇଏ ତ ଆହୁରି ସରୁ ସରୁ ହବାଟା ସେ ତାର ସେମିତି ତମେ କରିଦବ ନା କେମିତି ମୁଁ କରିଦେବି ଏଟା ବଡ଼ କପଡ଼ା କାହିଁକି କପଡ଼ା ମାନେ ସେ ଛାଡ଼ ମୋଟା ହେଇଛି ଦେଖିବା ଦେଖିବା ଯଦି ଥିବ ମୋ କତିରେ ବ୍ଲାକ୍ କପଡ଼ା ଆଉ ଏ କପଡ଼ା ଦେଖିକି ନହେଲେ ଡୋର ଲଗେଇଦେବା ୟାର ମୁଁ ଦେଖେଇ ଦିନେ ସେଇ ଡିଜାଇନଟା କରିଦେବ ଏବେ ଯେଉଁ ଡିଜାଇନଟା ଆସୁନି ଦେଖେଇବି ଦେଖେଇଦେବି ନହେଲେ ହ୍ୱାଟ୍ସଆପ୍କୁ କଣ ହବ ଯୋଉ ସଫଳ ଖାଇଲେ କଣ ହବ କହ ଟିକେ ହାର୍ଟ ଆଟାକ୍ ହେଇଯିବ ଆଉ କଣ ହବ ରହ ଟିକେ ଆଉ କଣ ହବ କହ କଣ ହବ ସେ ଏଇଲା କହୁଥିଲା ମୁଁ ତ ମରିବି ନାହିଁ ମୁଁ ତ ବଞ୍ଚିକି ଯିବି ହଁ ଝିଅ କେହି ଦେବେନି ମାଇକି ଆସିବନି ମାଇକି ଆସିବନି କହିଲା ମାଇକି ଦେବେନି ରେ ଆଉ ଅଛି ବେ ଗାଁର ଅଛି ଜଗଦେଶ ଅଜାକୁ କହୁଛି ବୁଢା ହେଲାଣି ଅଜାକୁ ବିଦା କରିଦବ ଘରୁ ଟିକେ ବୁଝୁ ତା କଥା ହଁ ଟିକେ ବୁଝୁ କଣ ସେ କହିବନି ହଁ ଆଉ ସେ ଆଉ ଦିଟା ଲଗେଇଦ ଜଗଦେଶ ଇଏ ଅଜାକୁ କହୁଛୁ ଘରୁ ବିଦା କରିଦବ ତୁ ତାର କଣ କରିବୁ ଅଜାକୁ ଆଣିକି ରଖିବୁ ନା କଣ କରିବୁ କହ ଠିକ ଅଛି ଅନ୍ୟ ଯାତ୍ରା ବେଳକୁ କହିବୁ ହେଲା ଯାତ୍ରା ବେଳକୁ କହିବୁ ଗନେ କହୁ ଅଜା ଠିକ ଅଛି ଆଉ ଆଇମା ପଇସା ସବୁ ନେଇଯାଉଛି ସେଇଟା ଟିକେ କହ ଜଗଦେଶ ଆଜି କାଲି ନା କହିଲା ବୋଉର କହିଲା ମୁଁ ବହି ବାହାର କରିମି ଦେ 500 ଟଙ୍କା ନେଇକି ପଳେଇଲା କ'ଣ ପାଇଁ ନେଲା ପଚାରିନି ମାଆକୁ ଦଉନି ନେଲା କ'ଣ ପାଇଁ ସେ ପୁରା ଠିକ କଥା କହିଛି ଜଗଦେଶ ଠିକ କଥା କହିଛି ସେଇ ଲୋ ଝିଅର ପିଉଛି ତୁ କ'ଣ ମୁଁ ପାଠ ପଢି ଚାକିରି କରିବିନି ମୁଁ ତୋ ଛୁଆ ବିଆ କହିବି ମାଉସୀ ବୋଇବ ଏଇଠିକା ସିଏ କହୁଛି ତା ଛୁଆ ପିଲା ହେଲେ ତୁ ତା ବେକ ବୋଇବୁ ବୋଇବୁ ନା ମାମୁଁ ଛତିଆ ଦାନ୍ତ ଦେଖେଇଲୁ देख वो छते अंदर नहीं देख ता चिक चिक मार दे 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 खोल दे ये खोल खोल देख देख सफल पांचू हां एबे के कहले कि सफल आलिया ना की मा को कह हां को माई बा हम घर हम गां र अछि कोने कन कन होछि का सफल के दउची सफल दउची निजे खाऊ रबे सफल मा गाडीडा ऊपर दे बुसु तू कोन काटुछ गोड़ हाथ लंबे कि मो माते काटुचंती रस खाई राक्षस पुनिया खाऊची